सभापति बीजेपी युवा मोर्चा ग्राम कमिटी सभापति श्रीजुक्त अजित कुमार साहू महोदय करकमल उत्तर दिगर मंच को उद्घाटन करेंगे। कर्मकर्ता बंधु मैंने आज्ञा को पाछटी नहीं आसतु। श्रीजुक्त अजित कुमार साहू महोदय बर्तमान हमारे कार्यक्रम आरंभ मंच उद्घाटन कार्यक्रम आग आग पूजा कार्य वीडियो आग धूप लगा आग धूप लगा यथा श्रीगिरा दंडपाटी मंच को बीजेपी ग्राम्य सभापति श्रीजुक्त अजित कुमार साहू कर कमल उद्घाटन कराଯାଉଛି। ताली दियंतु आज्ञा माने समस्ते। कोइटा धर कानून कैंसिल धर सार गुरु महामहिम सभापति श्रीजुक्त हरमन साहू कर कमल दक्षिण दिगरा मंच तथा मर्दराजपुर मंच को उद्घाटन कर समय आसी समस्त कलाकार मान बर्तमान सार कमर कर कमल मंच उद्घाटन कार्यक्रम चलुअछि। से बर्तमान सार मान को उपढौकन दे सम्मानित कर समय आसी केदार बाबू एवं कान्हा कमिटी सदस्य कान्हा बाबू को अनुरोध करुछि एवं तत्संगे संगे आमर केदार बाबू सभापति श्रीजुक्त साहू सार को उपढौकन दे सम्मानित करंतु। पवित्र कुमार साहू महाशय को सार आमर जामुनाली दंडपाटी परिचालक श्रीजुक्त बसंत कुमार प्रधान को ये आमर अछंती बालीनाली दंडपाटी मैनेजर विश्वजीत कुमार साहू बालनाली विश्वजीत केउठार अछ मंच को आस। बालीनाली दंडपाटी परिचय अच्छा विचारक वरुण कुमार साहू सार को दिंतु पड़े उभय दलर मैनेजर महोदय मंच को आसतु। उभय दलर परिचालक भी मंच को आसतु। विश्वजीत आमर भाईना किए नाम जानी तो बालीनाली परिचालक विश्वजीत कुमार साहू उभय दंडपाटी परिचालक महाशय मंच को आसतु। मर्दराजपुर एवं आम यूट्यूबर भाई मान को दिंतु राति जाक एका कर गोटे जोड़े छुआ पुणी छाड़ देनी पड़े हम तुम अधारू पड़े जाओ। मर्दराजपुर दंडपाटी परिचालक श्रीगिरा श्रीगिरार परिचालक आस आस विश्वजीत कुमार साहू आज्ञा आप
या उसको या जा अरे या जा या ବର୍ତ୍ତମାନ ଆମର ବିଜେପି ଗ୍ରାମ ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ସମ୍ୟକ ବିବରଣୀ ଦିଅନ୍ତୁ। জয় জগন্নাথ, জয় মা দুর্গা, জয় প্রভু রাধাকৃষ্ণ। তৃণমূল গ্রামবাসী আজি চন্দন যাত্রা উপলক্ষে আজি যে দণ্ডবাদর উপযোগিতা চালিছি যাহা হଉ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ଏବଂ ମଞ୍ଚରେ ଥିବା ଆମର ପରିଚାଳକ ମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଅଭିନନ୍ଦନ। ଯାହା ହଉ ଆଜି ଚନ୍ଦନ ଯାତ୍ରାର ତଳମୂଳ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛି ଦୁଇ ପାର୍ଟିଙ୍କ ମ୍ୟାନେଜର ଏବଂ କଳାକାରମାନଙ୍କୁ ଶାନ୍ତି ଶୃଙ୍ଖଳା ରୂପରେ ଦଣ୍ଡବାଦ ପ୍ରତିଯୋଗିତା କରି ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ସମସ୍ତଙ୍କର ଅଭିନନ୍ଦନ ଗ୍ରହଣ କରିବେ। ପରେ ପରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତିଙ୍କୁ ଅନୁରୋଧ କରୁଛି ସେ ତାଙ୍କର ସମ୍ୟକ ବିବରଣୀ ରଖନ୍ତୁ। জয় জগন্নাথ, জয় মা দুর্গা, রাধা কৃষ্ণায় নম, ওম নম শিবায়, জয় মা দক্ষিণ কালী। যাও আজ বড় সৌভাগ্যর দিন যে আজ আমি তলমূল গ্রামবাসী মানে যে চন্দন যাত্রাটি অনুষ্ঠিত করছেন সেই চন্দন যাত্রা উপলক্ষে যে দণ্ড প্রতিযোগিতাটি অনুষ্ঠিত আজ হওয়া যাচ্ছি সেই দণ্ড প্রতিযোগিতার ভাগ নেউଛନ୍ତି আমার মর্দরাজপুর এবং সেরিগিড়া। নিশ্চিত ভাবে প্রতিযোগিতাটি চিত্তাকর্ষক হব। কলাকার মানুষ আপন মানে সমস্তে অଛନ୍ତି। প্রথমে সমস্ত দর্শক দর্শিকা মানুষ, গ্রামবাসী মানুষ ও আজর মুখ্য অতিথি আমার গ্রামর সভাপতি মহোদয়ଙ୍କୁ উভয় দণ্ড পার্টির কলাকার বৃন্দକୁ এবং তাকে সহযোগ করুଥିବା মাইক অপরেটর, লাইট অপরেটর এবং বাদ্যকার মানুষ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମରୁ ମୁଁ ସୂଚାଇ ଦେଉଛି ଯେହେତୁ ଇଏ ବାଦ ଦଣ୍ଡ ପ୍ରତିଯୋଗିତା ନିଶ୍ଚୟ କଳାକାରମାନେ ତାଙ୍କର ପାରୁ ପର୍ଯ୍ୟନ୍ତ କଳା ପ୍ରଦର୍ଶନ କରାଇବେ। ଆମର ସଂଘର ନୀତି ନିୟମ ଅନୁସାରେ ପରିମାର୍ଜିତ ଭାଷା ବ୍ୟବହାର କରିବେ। ଯେଉଁମାନେ ବିଚାରକ ରହିବେ ଆଜି ବିପିନ ବାବୁ ଆଉ ବରୁଣ ବାବୁ ସେମାନଙ୍କୁ ମୁଁ ସୂଚାଇ ଦେଉଛି ଯଦି କେହି ଭାଷା ପରିମାର୍ଜିତ ଭାଷା ଯେଉଁ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି সেটা মাইনস মার্কিং করিবে। ভাষা নিতান্তে পরিমার্জিত ভাষা রহিব। তেণু সমস্ত কলাকার মানুষ মোর বিশেষ অনুরোধ আমি যদি পরিমার্জিত ভাষা ব্যবহার ন করিবা তাহলে আমি আজ জেলা স্তরীয় যাইছিলি আমার যে রাজ্যস্তরীয় যাওয়া আশা এবং আকাঙ্ক্ষা আছে তা পূর্ণ হয়ে পারিব না। তেণু ଆପଣ ମାନେ ସେଇ ଅନୁସାରେ କଳା ପ୍ରଦର୍ଶନ କରିବେ। ଇଏ ତଳମୂଳ ଗାଁ ହେଉଛି ଗୋଟେ ପୌରାଣିକ ଗାଁ। ଏଠି ବହୁ ବର୍ଷ ଧରି ପ୍ରତିବର୍ଷ ଦଣ୍ଡ ପ୍ରତିଯୋଗିତା ହେଉଛି, ସିଲ୍ କପ୍ ରହୁଛି। ଆପଣମାନେ ଜାଣିଛନ୍ତି ଆମର ଦେବହରିସାର ତୁଳସୀ ପାଳ ଏଠିକି ସବୁ ବର୍ଷ ଫାଇନାଲରେ ଆସିକିରି ସେ ଜଜମେଣ୍ଟ କରୁଛନ୍ତି। ତେଣୁ এই କଳାର ଗାଁ এবং সাহিত্য সংস্কৃতির পরিপূর্ণ গাঁ আগে আপনার সুন্দর ভাবে কলা প্রদর্শন করবে এবং সমস্ত দর্শক দর্শিকা মানুষ মো তরফর তথা উৎকলীয় দণ্ড সংস্কৃতি সমাজ মঙ্গল সংঘ তরফর আপনার অনুরোধ করুছি নিশ্চিন্ত ভাবে শান্তি শৃঙ্খলা রক্ষা করবে। কমিটি মেম্বরଙ୍କୁ অনুরোধ করুছি ସବୁବେଳେ আপনার চেষ্টা করবে যে আম
କଳାକୁ ବଞ୍ଚାଇ ରଖିବା। ଆପଣମାନଙ୍କ ଯୋଗୁଁ ଆଜି ଆମ କଳା ବଞ୍ଚିଛି। ଆଜି ଆମ କଳାକାରମାନେ ସେଇଥିରୁ ପୋଷାକି ହେଉଛନ୍ତି। ଏଇଭଳି ଯଦି ଆପଣମାନେ ଉତ୍ସାହିତ କରିବେ ଆମର এই ଉତ୍କଳୀୟ ଦଣ୍ଡ ସଂସ୍କୃତିର କଳାକାରମାନେ ନିଶ୍ଚୟ ଆଗେଇବେ। ତେଣୁ ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଏଠି ଅଜିତ ବାବୁ ଅଛନ୍ତି ଲିଗ୍ ସଭାପତି, ଶାନ୍ତି ଶୃଙ୍ଖଳା ରକ୍ଷା କେମିତି ହେବ। ତାପରେ ଆଜ୍ଞା ମୁଁ ଆଉ ଗୋଟେ ପେଣ୍ଡାଲକୁ ଯିବି, ନିଶ୍ଚିତ ଭାବରେ ଏଇଟା ଅପେକ୍ଷା କରିକି ଆରମ୍ଭ କରିବ ବୋଲି କହିଛି, କିନ୍ତୁ ମୋତେ ପହଞ୍ଚିବାକୁ ପଡ଼ିବ। ଆଉ ଆଜ୍ଞା ମୁଁ ଆଉ ବିଶେଷ କିଛି କହୁନାହିଁ, ସମୟ ହେଇଗଲାଣି। ଆକ୍ଚୁଆଲି ଦଣ୍ଡ ପ୍ରତିଯୋଗିତା ଯେହେତୁ ଟୁର୍ଣ୍ଣାମେଣ୍ଟ ଅଛି 9ଟାରୁ ଆରମ୍ଭ କରିବା କଥା, ବିଳମ୍ବ ହେଇଗଲାଣି। ମୁଁ ବିଶେଷ କିଛି କହୁନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ ସବୁ ଭିତରେ କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଗ୍ରାମ କମିଟି ସଭାପତି ମହାଶୟଙ୍କୁ ଅନୁରୋଧ କରୁଛୁ ସେ ତାଙ୍କର ବିବରଣୀ ପାଠ କରିବେ। ଉପସ୍ଥିତ ମୋର ଦର୍ଶକ ବୃନ୍ଦ, ଦଣ୍ଡ ଦେଖି ଆସିଥିବା ଦର୍ଶକ ବୃନ୍ଦମାନଙ୍କୁ ଏବଂ ମୁଖ୍ୟ ଅତିଥିମାନଙ୍କୁ ଏବଂ ଭଦ୍ରରାଜପୁରର କଳାକାରମାନଙ୍କୁ, ସହଯୋଗୀମାନଙ୍କୁ, ମାଲିକମାନଙ୍କୁ, ସଭାପତିମାନଙ୍କୁ ଏବଂ ତାଲଚେର ସିଙ୍ଗିଡାର କଳାକାରମାନଙ୍କୁ, ସଭାପତି ଭାଇମାନଙ୍କୁ, ପରିଚାଳକ ଭାଇମାନଙ୍କୁ, ଯାହା ହଉ ଗୋଟେ ସୌଭାଗ୍ୟର ଦିନ। ଆଜି ତଳମୂଳ ପାଟଣା ଚନ୍ଦନଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଗୋଟେ ବଡ଼ ଐତିହାସିକ ବ୍ରିଟିଶ ସ୍ୱାଧୀନତା ଦିବସ ନଥିଲା, ସେ ଦଣ୍ଡବାଦ ପ୍ରତିଯୋଗିତା। ତେଣୁ ଏଇଟା ବଡ଼ ଖୁସି ଲାଗିଲା। 63 ବର୍ଷରେ ମୋତେ ମୁଁ ଦେଖିଲି ଯେ ଦଣ୍ଡବାଦ ଏଇଭଳିକା ପ୍ରତିଯୋଗିତା ହେଇନଥିଲା। ସବୁଆଡ଼େ ମୁଁ ଦେଖିଲି, ବୁଲିଛି। ଏଇଟା ବଡ଼ ସୌଭାଗ୍ୟର ଦିନ। ଆଉ ବର୍ତ୍ତମାନ ମୁଁ ବିଶେଷ କହିବି ନାହିଁ, ବହୁତ ସମୟ ହେଇଗଲାଣି। ତଳମୂଳପାଟଣା ଗ୍ରାମବାସୀ ଚନ୍ଦନଯାତ୍ରା କମିଟି ତରଫରୁ ଏବଂ ତଳମୂଳପାଟଣା ଗ୍ରାମବାସୀ ଏମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ମୁଁ ମୋର ତାଳଚେର ସିଙ୍ଗିଡା ଭାଇମାନଙ୍କୁ ଏବଂ ମର୍ଦ୍ଦରାଜପୁର ଭାଇମାନଙ୍କୁ, ସମସ୍ତ କଳାକାରମାନଙ୍କୁ ସମନ୍ୱୟ ରକ୍ଷା କରି ଏ ଦଣ୍ଡବାଦ ଯେମିତି ଅନୁଷ୍ଠିତ ହେବ ଏବଂ ଯିଏ ଜିତିବ, ଯିଏ ହାରିବ ତାକୁ ଠିକ୍ ମାର୍କ ଦେବା ପାଇଁ ବାବୁ ଆମର ସୂଚାଇ ଦେଲେ। ମୁଁ ସେଥିରେ ଏକମତ। ଯେମିତି ସମନ୍ୱୟ ରକ୍ଷା କରି ବିଶୃଙ୍ଖଳା ନ ହେଇକରି ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡବାଦ ଅନୁଷ୍ଠିତ ହେବ, ସେଇଟା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଶେଷରେ ଆମର ଇଏ ଜଜ୍ ମହାଶୟ ଶ୍ରୀଯୁକ୍ତ ବିପିନ ପ୍ରଧାନ ମହୋଦୟଜୀ ଏବଂ ଶ୍ରୀଯୁକ୍ତ ଅରୁଣ ବାବୁ ମହୋଦୟଜୀ ଆମ ଗାଁର ପୁଅ, ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ସମସ୍ତେ ଉପସ୍ଥିତ ଅଛନ୍ତି, ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ସଭା ସାଙ୍ଗ କରାଗଲା, କାର୍ଯ୍ୟକ୍ରମ ଆରମ୍ଭ କଲା।